ଭାଇ ମୁଁ ନୂଆ ନୂଆ ସେତେବେଳେ ଦଶମ ପାସ୍ କରିଥିଲି। ବହୁତ ଭଲ ମାର୍କ ରଖି ସି ଗ୍ରେଡ୍। ତମ ପାଇଁ କମ୍ ହେଇପାରେ, ମୋ ବାପା ମା ପାଇଁ କମ୍ ହେଇପାରେ, କିନ୍ତୁ ମୋ ପାଇଁ ଭାରି ଅଧିକା। କାରଣ ଏମ୍ପି ଥିଲା ନା, ମୋର ମେମୋରି ପାୱାର ଥିଲା। ତ ମେମୋରି ପାୱାରରେ ମୋର ସେଭ୍ ହେଇଥିଲା ସି ଗ୍ରେଡ୍ ହେଉଛି ସବୁଠୁ ଭଲ ଗ୍ରେଡ୍। ତ ମୁଁ ସି ଗ୍ରେଡ୍ ହିଁ ରଖିଥିଲି। କିନ୍ତୁ ମୋ ବାପା ଏ କଥାକୁ ଟଲରେଟ୍ କରିପାରିଲେନି। ସେ କଟୁରୀ ଛୁରୀ ଫାଉଣ୍ଡା ଧରିକି ବଇଥିଲେ, କହିଲେ ଏମିତି କାଟିବି, ହାଣିବି, ପୋତିବି, ଚାଲିବି। କିନ୍ତୁ ଯେତେ ଯାକ ତମ ମା ତମକୁ ବହୁତ ଅଲଗା କରନ୍ତି। ମୋ ମା ବି ରୋକିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବାଗିଆ ନୁହଁ, ଗୋଟେ ନୂଆ ଷ୍ଟାଇଲ୍ରେ ଫିନାଇଲ୍ 2 ବୋତଲ ଧରିକି ଠିଆ ହେଇଥିଲେ। କହିଲେ ତୁ 2 ବୋତଲ ଫିନାଇଲ୍ ପିଇକି ମରିଯା, ମାନେ ମରିବାର ଆକ୍ଟିଂ କର, ତତେ ଆମେ ହସ୍ପିଟାଲ ନେଇକି ବଞ୍ଚେଇ ଦେବୁ। ମୁଁ ବି 2 ବୋତଲ ଫିନାଇଲ୍ ପିଇଗଲି। ମୋ ପେଟ ଏମିତି ପେଟ ତାକୁ ପିଇକି ହଜମ କରିଦେଲା। ବାପା ଦୁଇଟା ମାଇଲେ, ଛାଡ଼ିଲେ, ଆଉ କିଛି ଅଧିକା ହେଲାନି। ତାପରେ କ'ଣ ହେଲା, ମୋର +2ରେ ନାଁ ଲେଖା ହେଲା। ମୁଁ କଲେଜକୁ ଏମିତି ଏଣ୍ଟ୍ରି କରିଛି, ମୋତେ କିଏ ଗୋଟେ ସିଗାରେଟ୍ ଦେଇଲା। ମୁଁ ଏମିତି ଟାଣିଆ ସାରିଛି, ଏ ହାତରେ ଗଞ୍ଜେଇ ପଳେଇ ଯାଇଥିଲା, ତାକୁ ବି ଟାଣିଦେଲି, ମୁଣ୍ଡ ଚୌକ ହେଇଗଲା ହେଲା। ତାପରେ ମୋର ଜଣେ ସାଙ୍ଗ ହେଇଯାଇଥିଲା, ସିଏ ଆକ୍ଚୁଆଲି ମଦ ସପ୍ଲାଏ କରେ, ବୁଝିପାରୁଥିବ, ହଷ୍ଟେଲ ଭରି ଜାଣିଥିବ କ'ଣ ଯେ ମଦ ସପ୍ଲାଏର ଗୋଟେ ଥାଏ ସାଙ୍ଗ, ମୋର ହିଁ ସପ୍ଲାଏ କରେ। ତ ମୁଁ ତାକୁ 170 ଟଙ୍କା ଦେଲି ଗୋଟେ ବିୟର୍ ଆଣିବାକୁ। ସିଏ କ'ଣ କଲା, 170 ଟଙ୍କା -20, 150 ଟଙ୍କା ପ୍ରଫିଟ୍ କଲା 20 ଟଙ୍କିଆ ଗୋଟେ ଭାଙ୍ଗ ଦେଇକି। କହିଲା ଇଏ ପି, ଆକୁ ହେଉଛି ହଷ୍ଟେଲ ବିୟର୍ ଏଇଟା। ମୁଁ ପିଇଦେଲି, ମୋ ତା ମୁଣ୍ଡ ଚାପ ହେଇଗଲା। ମାନେ ଜିନିଷ ଏ ପିଲା ହସ ଫସ ମାରେ, ଗୋଟେ ଜିନିଷ ବାର ବାର ମୋ ପରେ ହାର୍ଟ ବିଟ୍ ତମକୁ ଶୁଣାଇ ଦିଏ ହେଲା। ଏମିତି ହେଇଛି। ତାପରେ ଦିନେ ମୁଁ ଜମା କ୍ଲାସ୍ କରିନଥିଲି ବର୍ଷ ସାରା। ସେଇ ଫାର୍ଷ୍ଟ ଦିନ ଯାଇଥିଲି ଯାହା କରିଥିଲି, ବର୍ଷ ସାରା ଜମା କ୍ଲାସ୍ କରିନଥିଲି। କ୍ଲାସ୍ କରିବାକୁ ଗଲି, ମାନେ କ୍ଲାସ୍ କରିବାକୁ ଗଲି, ମୋତେ ବାଧ୍ୟ କଲେ, କହିଲେ ଜମା ଆସ, ନହେଲେ ତୁମେ ଆଟେଣ୍ଡାନ୍ସ କରିଦିଅ, ଏକ୍ଜାମ୍ ଦେବାକୁ ଦେବନି। ତାପରେ ଜାଣିଥିବ କଲେଜ ଘରେ ଯେଉଁ ଡରାନ୍ତି, କିଛି ଲାଭ ନାହିଁ। ମୁଁ ଗଲି, କିନ୍ତୁ ଡରିକି ଗଲି, କାରଣ ସେତେବେଳେ ମୁଁ ଜାଣିଥିଲି ଏମିତି ହେବ ବୋଲି। ମୁଁ ଗଲି, କ୍ଲାସ୍ରେ ବଇଛି, ଗୋଟେ ମ୍ୟାମ୍ ଆଇଲା, ମୋତେ ଗୋଟେ କୋଶ୍ଚିନ୍ ପଚାରିଲା। ମୁଁ 20 ଟଙ୍କିଆ ହଷ୍ଟେଲ ବିୟର୍ ପିଇକି ବଇଛି, ମୋତେ କୋଶ୍ଚିନ୍ ପଚାରିଲା। ମୋ ଆଖି ଫିଟୁନି, ମୁଁ ଏମିତି ହେଇଛି। କିଏ ସେ 36 ବର୍ଷର ବୁଢ଼ୀ ମୋତେ କୋଶ୍ଚିନ୍ ପଚାରୁଛି। ମୁଁ ମୋ ସାଇଡ଼୍ ପିଲାକୁ କହୁଛି, ସିଏ ଲଲିପପ୍ ଚୁଷୁଛି ଏମିତି ହେଲା। ମୁଁ କହିଲି ତା ଆନ୍ସର୍ କ'ଣ ହେବ, ମାନେ ସିଏ କହୁଛି ମୁଁ ଜାଣିନାହିଁ। ମ୍ୟାମ୍ ଏ ଆନ୍ସର୍ କ'ଣ ହେବ, ମୁଁ କହିଲି ଆଇଲେ ଗୋଟେ ଚଟକଣି ଦେଲେ, ଏଇପଟ ଗାଲୁ। ଏବେ ମନେ ଅଛି। ମାନେ ବହୁତ ହେଲ୍ଦି ନିଶା କରୁଥିଲି ମୁଁ ସ୍କୁଲରେ, ଅର୍ଗାନିକ୍ ଗ୍ରୀନ୍ ନିଶା। ତ ଗୋଟେ ଜିନିଷ ସବୁ ଜାଣିଥିବ, ଯେଉଁମାନେ ନୂଆ ନୂଆ ବ୍ରିଜର୍ ପିଅନ୍ତି, ବ୍ରିଜର୍ ପିଲା ପରେ ଯଦି ସଡ଼ନ୍ ଭାଙ୍ଗକୁ ସିଫ୍ଟ ହେଇଯିବ, ମାନେ ତୁମ ମୁଣ୍ଡ ଘବରେଇଯିବ। ମୋର ଜଣେ ସାଙ୍ଗ ଥିଲା, ସେ ବ୍ରିଜର୍ ପିଉଥିଲା। ଆଉ ଗୋଟେ ଜିନିଷ, ଭାଙ୍ଗର ସବୁଠୁ ଖରାପ ଜିନିଷ ହେଲା, ତୁମେ ଯଦି ଗୋଟେ ଜିନିଷ କରୁଥିବ ତ କଣ୍ଟିନ୍ୟୁସ୍ କରୁଥିବ, ଯେମିତି ହାଏ କହୁଥିବ, ଗଲା ହାଏ, ଗାଡ଼ି ସଫା କରୁଥିବ, ସେ ଗୋଟେ ଜାଗାକୁ ଏମିତି କରୁଥିବ। ତ ମୋ ସାଙ୍ଗ କେମିତି ଭାଙ୍ଗ ପିଇକି ସେଟା ହଗିବାକୁ ପଡ଼ିଛି। ଆରେ କେଉଁଠୁ ଆଇଲା ଏତେ ଗୁହ, ଆଜି ପର୍ଯ୍ୟନ୍ତ ସିଏ ହଗୁଛି ଯାଇକି ସ୍ପେସ୍ରେ ସେଟେଲାଇଟ୍ ସଫା କରୁଛି। ମୁଁ ଜାଣିପାରିଲିନି ଏଇ ବକ୍ଚୋଦିଟା ମୁଁ କାହିଁ କଲି ଏତେ ଗୁଡ଼ାଏ। ଯଦି କରିଦେଇଛି ଦେଖିଦେବ, ନହେଲେ ନାହିଁ, ଆଉ କ'ଣ ଟେକିଦେବ ଏମିତି ଆଉ। ବାଏ।